କିଛି ଦୋଷ ଦୁର୍ବଳତା ଥାଏ ଯେଉଁମାନେ ଆଶଙ୍କା କରନ୍ତି ଇଏ ପରଦା ହଟିଗଲେ ତାଙ୍କ ଅସଲ ରୂପ ଚେହେରା ସାମ୍ନାକୁ ଆସିଯିବ ଏବଂ ନୀଳବର୍ଣ୍ଣ ଶୃଗାଳ ପରି ଅସଲ ପରିଚୟ ବି ମିଳିଯିବ ସେମାନେ ଭୟଭୀତ ହେବା ସ୍ୱାଭାବିକ ଯେମିତି ମୋତେ ଲାଗୁଛି ରାବଣ ଯେଉଁଦିନ ସୀତାଙ୍କୁ ମା ସୀତାଙ୍କୁ ଅପହରଣ କଲା ସେଇଦିନୁ ତାର ମୃତ୍ୟୁର ପଞ୍ଜିକା ଲେଖିବା ଆରମ୍ଭ ହେଲା ଠିକ୍ ସେଇଭଳି ଇଏ ସବୁ ଖାଇଛନ୍ତି ଆଜି ବି ଏମାର ମଠ ଇଟା କୁଆଡ଼େ ଗଲା ଖାଲି କାଗଜପତ୍ର ଅଛି ତାକୁ ବି ବିକିବାକୁ ଦେଲେଣି କ'ଣ କଲେଣି ଖୋଳୁଛି କେବଳ ଆଉ କିଛି ମିଳିବ କାଳେ ଚାରିପଟରୁ ରତ୍ନଭଣ୍ଡାର ଚାବି ଡୁପ୍ଲିକେଟ୍ ମିଳୁଛି ତାହେଲେ ଅରିଜିନାଲଟା ଗଲା କୁଆଡ଼େ ତାହେଲେ ଇଏ ଏକ ଦାୟିତ୍ୱହୀନ ସରକାର କାରଣ ପ୍ରଭୁ ଜଗନ୍ନାଥ କେବଳ ଆମର ଆରାଧ୍ୟ ଦେବତା ନୁହନ୍ତି ପ୍ରତ୍ୟେକ ଓଡ଼ିଆର ଘରର ସିଏ ମୁରବୀ ବୋଲି ମୁଁ ଭାବେ ଜଗନ୍ନାଥଙ୍କ ବିନା ଆମ ଝିଅଟିର ବାହାଘର ହୁଏ ନାହିଁ ପୁଅଟି ଯେତେବେଳେ ଚାକିରିଟେ ପାଏ ବା ସଫଳତା ପାଏ ଆମେ ଜଗନ୍ନାଥ ହିଁ ତାଙ୍କୁ ନିବେଦନ କରୁ ପ୍ରଭୁ ତୁମ ଦୟା ଏତେ ଦିନକେ ହେଲା ଏ ସବୁ କଥା ଘରଟିଏ କଲେ ତାଙ୍କ ବାନା ଟିକେ ଆଣି ଆମେ ଘର ଉପରେ ଛାତ ଉପରେ ବାନ୍ଧି ଦେଉ ଏବଂ ଆଜି ଗାଡ଼ି ଘୋଡ଼ା ହେଇଗଲା ଆମ ପିଲାବେଳେ ଆମେ ଦେଖିଛୁ ଯେଉଁମାନେ ଜଗନ୍ନାଥ ଦର୍ଶନ କରିବାକୁ ଯାଆନ୍ତି ସେମାନେ ସବୁ ଯେଉଁ ପୁଡ଼ିଆ ନେଇକି ଆସିଥାନ୍ତି ସେ ପୁଡ଼ିଆ ମହାର୍ଦ୍ଧକୁ ସମସ୍ତେ ଟିକିଏ ଟିକିଏ ନାଖୁନିଆ ନାଖେ ପାଇସାରିଲା ପରେ ପ୍ରଭୁଙ୍କୁ ସ୍ମରଣା କରନ୍ତି ପ୍ରଭୁ ତୁମେ ଏ ଓଡ଼ିଆ ଜାତିର ପରମ ଆରାଧ୍ୟ ଦେବତା ତେଣୁ ବିଷ୍ଣୁ ସେଠୀ ଆପଣଙ୍କୁ ଏ ସନ୍ଦେହ ହେଉଛି ସେଠି ରତ୍ନ ସବୁ ସୁରକ୍ଷିତ ନାହିଁ ରତ୍ନ ସୁରକ୍ଷିତ ନାହିଁ ଏ ଆଶଙ୍କା ହେଉଛି ହଁ ହଁ ବିଲକୁଲ ସେଠୁ ରତ୍ନ ଭଣ୍ଡାରରେ ଯେଉଁ ଥିଲା ସେସବୁକୁ ଅପସାରଣ କରାଯାଇ ହୁଏତ ଡୁପ୍ଲିକେଟ୍ ଏ ଯେଉଁ ଆଜିକାଲି ମାର୍କେଟରେ ଯେଉଁଗୁଡ଼ା ମିଳୁଛି ମିଛ ସୁନା ସେଇ ସୁନାର କିଛି ତିଆରି କରି ରଖିଛନ୍ତି କି ପୁରା ଗାଏବ କରିଦେଇଛନ୍ତି ସେଥିପାଇଁ ସେମାନେ ଖୋଲିବା ପାଇଁ ନାରାଜ କଥା ସତ୍ୟ ଯେ ପ୍ରିୟଦର୍ଶନ ବାବୁ ଲଗାତାର ଭାବରେ ସେଠାରେ ଏଇଭଳି ଘଟଣା ତାଙ୍କର ଆଭିମୁଖ୍ୟ ରଖିଛନ୍ତି ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଆମେ ସାରା ଓଡ଼ିଶାର 4.5 କୋଟି ପ୍ରଜା ଆମ ରଜାଙ୍କର ଯେଉଁ ଅବସ୍ଥା ବର୍ତ୍ତମାନ ମୁଁ ଭାବୁଛି ଏ ରତ୍ନଭଣ୍ଡାର ବିଷୟରେ ସମ୍ପୂର୍ଣ୍ଣ ଭାବେ CBIକୁ ହସ୍ତାନ୍ତର କଲେ ସତ କଥାଟା ଡୁପ୍ଲିକେଟ୍ ଚାବି ଅରିଜିନାଲ ଚାବି କ'ଣ କ'ଣ ଥିଲା କାହିଁ କାହିଁ ଆଜି ନାହିଁ ଯେଉଁ କଥା ସିଏ କହୁଥିଲେ ଯେଉଁ ରଜାମାନେ ଯେଉଁ ଗଜପତିମାନେ ରାଜ୍ୟ ଜୟ କରୁଥିଲେ ସେ ରଜାମାନଙ୍କର ଯେଉଁ ମୁକୁଟ ଆଣୁଥିଲେ ସେ ମୁକୁଟ ଥିଲା ଗୋଟେ ପ୍ରତୀକ ଯେ ଆମେ ସେ ରାଜ୍ୟ ଜୟ କରିଛୁ ସେଥିପାଇଁ ଆମ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ବୋଲି କୁହାଯାଏ ଏତିକି ରାଜ୍ୟ ମାନେ ମହାରାଷ୍ଟ୍ର କାନ୍ତାର ପର୍ଯ୍ୟନ୍ତ ଓଡ଼ିଶାର ବ୍ୟାପ୍ତି ଥିଲା ଏପଟରେ କପିଳେନ୍ଦ୍ର ଦେବ ତାଙ୍କ ମାଆଙ୍କ ଅନୁରୋଧରେ ଗଙ୍ଗା ନଦୀକୁ ଖୋଳି ଖୋଳି ଆଣି ଭୁବନେଶ୍ୱର ପର୍ଯ୍ୟନ୍ତ ଆଣିବା ପାଇଁ ମଧ୍ୟ ପ୍ରଚେଷ୍ଟା କରିଥିଲେ ଏବଂ ଆଜି ଯେଉଁ ଗଙ୍ଗୁଆ କହୁଛନ୍ତି ଯେଉଁ ଗନ୍ଧବତୀ ନଦୀ ଭୁବନେଶ୍ୱରରେ ସିଏ ହେଉଛି ତା'ର ଅଂଶବିଶେଷ ଇଏ ଏକ ପ୍ରାଚୀନ ଓଡ଼ିଆ ଜାତି ଆଜିକାର ଜାତି ନୁହେଁ ଏହାର କୀର୍ତ୍ତି ଗାରିମାମୟ ଏ ଜାତିର ଆଜି ବି ସାଂସ୍କୃତିକ ଛାପ ସମଗ୍ର ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ର ଯଥା ଦକ୍ଷିଣ ମାନେ ଶ୍ରୀଲଙ୍କା ଠାରୁ ଆରମ୍ଭ କରି ଇଣ୍ଡୋନେସିଆ ମିଆଁମାର ଥାଇଲାଣ୍ଡ ଭିଏତନାମ ପର୍ଯ୍ୟନ୍ତ ଥିଲା ଏବଂ ଏଭଳି ଏକ ରାଜ୍ୟରେ ଯେଉଁଠି ଲୋକଙ୍କର କିଛି ନାହିଁ ସେମାନେ ତାଙ୍କ ସାଂସ୍କୃତିକ ଛାପ ତିଆରି କରିବା ପାଇଁ ଆପଣ ସମ୍ପୂର୍ଣ୍ଣ ଭାବରେ ପଶ୍ଚିମବଙ୍ଗଳା ବୁଲି ଆସିବେ
ଗୋଟେ ଜଗନ୍ନାଥ ମନ୍ଦିର ତ ପଛ କଥା, ଆମ ଏଠି ଯେଉଁ ଶତ୍ରୁଘ୍ନେଶ୍ୱର ମନ୍ଦିର, ଭରତେଶ୍ୱର ମନ୍ଦିର, ରାଜରାଣୀ ମନ୍ଦିର, ଏଇ ଯେଉଁ ଷ୍ଟାଣ୍ଡାର୍ଡ଼ର ମନ୍ଦିର ବି ଅଛି, ଗୋଟିଏ ବି ପଶ୍ଚିମବଙ୍ଗଳାର ଆଦୌ ପାଇବେ ନାହିଁ। କାରଣ ପଶ୍ଚିମବଙ୍ଗଳାର ସଂସ୍କୃତି ବହୁତ ଶିଶୁ ଓଡ଼ିଶା ପାଖରେ। ଆଜି ଦୁର୍ଭାଗ୍ୟର କଥା, ଯେଉଁ ବଡ଼ଦାଣ୍ଡ, ବଡ଼ ଠାକୁର, ବଡ଼ ଭୋଗ, ଆଉ ସେଇ ବଡ଼ ଠାକୁରଙ୍କର ଆଜି ଅବସ୍ଥାକୁ ଦେଖିଲା ପରେ ଆଜି ଲଜ୍ଜା ଲାଗୁଛି ଆମେ ଟିଭିରେ କହିବା ପାଇଁ ଯେ ପ୍ରଭୁଙ୍କର ମାଲଖାନା ଚାବିକାଠିକୁ ଆମେ ହଜେଇ ଦେଇଛୁ, ପାଉନାହୁଁ, ପାଣି ଗଳୁଛି, ସନ୍ତେଇଲାଣି। କିନ୍ତୁ ଏ ସରକାର ଗୋଟେ 5T ବିଭାଗ ଖୋଲିଛନ୍ତି। 5T ଗୋଟେ ବିନ୍ଦୁ ଅଛି, ଟ୍ରାନ୍ସପାରେନ୍ସି, ଅର୍ଥାତ୍ ସ୍ୱଚ୍ଛତା। ଯଦି ଏ ସରକାର ଏତେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି, ତାହେଲେ ଖୋଲି ଦେଉନାହାନ୍ତି ଚାବି, ରିପେୟାର କରନ୍ତୁ ଏବଂ ଦେଖନ୍ତୁ ସେଠି ହ୍ୱାଟ୍ ଇଜ୍ ହ୍ୱାଟ୍, ସେ କଥା କରିବାକୁ ପଛଘୁଞ୍ଚା ଦେଉଛନ୍ତି। ଅର୍ଥାତ୍ ଶ୍ରୀମନ୍ଦିରକୁ ଯବନମାନେ, ବିଧର୍ମୀମାନେ ଆକ୍ରମଣ କରି ତାର ଧନରତ୍ନ ଲୁଟ୍ କରିଥିଲେ। ତାପରେ ମଧ୍ୟ ପୁନଶ୍ଚ ପରବ ସମୟରେ ସେଠାରେ ସଂରକ୍ଷିତ ହୋଇଥିଲା କିଛି ଧନ ସମ୍ପତ୍ତି, ଯେ ବିଲକୁଲ ନଥାଉ, ଗୋଟେ ମୁଦି ଖାଲି ଥାଉ, ସେଇଟା ଡିସ୍କଭର ହେବା ଉଚିତ। କରେକ୍ଟ। ଏବଂ କେଶୁଦାସ ବୋଲି ଜଣେ ମରାଠା, ସିଏ ମଧ୍ୟ ଆକ୍ରମଣ କରିଥିଲେ, ଯଦିଓ ସେ ହିନ୍ଦୁ ଥିଲେ। ଆଜି ମୋତେ ଲାଗୁଛି ଆଉ ଜଣେ କେଶୁଦାସ ଆଜି ଓଡ଼ିଶାରେ ଶାସନ ବାହାରେ ଅଛନ୍ତି ଏବଂ ସେ ମହାପ୍ରଭୁଙ୍କୁ ସମ୍ପତ୍ତିକୁ ଲୁଟ୍ କରିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। ମହାପ୍ରଭୁଙ୍କ ସମ୍ପତ୍ତିକୁ ଲୁଟ୍ ରହିବ ମହା ଷଡ଼ଯନ୍ତ୍ର, ଏବଂ ସେଇଥିପାଇଁ ରତ୍ନଭଣ୍ଡାର ଖୋଲିବା ପାଇଁ ଡରୁଛନ୍ତି, ସାହା ଜୁଟେଇ ପାରୁନାହାନ୍ତି, ପଛଘୁଞ୍ଚା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଷ୍ଣୁ ସେଠୀ, ମ୍ୟାଡ଼ାମ ପ୍ରଜ୍ଞା ମହାନ୍ତି ଏବଂ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ। ଇଏ କେବଳ 4.5 କୋଟି ଓଡ଼ିଆ ନୁହଁ, ଇଏ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବବେଗର କଥା। ଆପଣ ସେମାନଙ୍କୁ ଧୋକା ଦେଇଛନ୍ତି, ପ୍ରତାରିତ କରିଛନ୍ତି, 37 ବର୍ଷ ହେଲା ରତ୍ନଭଣ୍ଡାରକୁ ଖୋଲିନାହାନ୍ତି କି ରତ୍ନ ଅଳଙ୍କାରର ଗଣନା କରିନାହାନ୍ତି। ଆପଣ କ'ଣ ଲୁଚାଇବା ପାଇଁ ଚେଷ୍ଟା କରୁଛନ୍ତି, ଇଏ ଜଳ ଜଳ ହେଇକି ଦିଶୁଛି। ଏବଂ ଯେଉଁ କମିଶନ ବସେଇବା, ଡୁପ୍ଲିକେଟ୍ ଚାବି, ଚାବି ସ୍ୱପ୍ନରେ ଆସିବା, ଚାବି ମିଳିବା, ଇଏ ସବୁ ମହାଡ୍ରାମା ଥିଲା, ଇଏ ସବୁ ନାଟକ ଥିଲା, ଇଏ ଅଭିଯୋଗ ହେଉଛି। ଏବଂ ଯଦି ଆପଣଙ୍କର ସସାହସ ଅଛି ତାହେଲେ ଇମିଡିଏଟଲି ରତ୍ନଭଣ୍ଡାର ଖୋଲନ୍ତୁ, ଗଣନା କରନ୍ତୁ ଯେ 1985 ଯେଉଁ ଗଣନା ହେଇଥିଲା ତା ସହିତ ଏଇଟା ମ୍ୟାଚ୍ କରୁଛି ନା ନାହିଁ। ଏବଂ ତା ସହିତ ସବୁଠୁ ବଡ଼ ପ୍ରଶ୍ନ ଏବଂ ସବୁଠୁ ବଡ଼ ଦାବି ସବୁ ଓଡ଼ିଆଙ୍କର, ସବୁ ଜଗନ୍ନାଥ ପ୍ରେମୀଙ୍କର, ଯେ ତୁରନ୍ତ ରତ୍ନଭଣ୍ଡାରର ମରାମତି ହେଉଛି।